ସକାଳୁ ଉଠି ମୁଁ ମୁହଁରେ ଲିପାପୋଛା ଷ୍ଟାର୍ଟ କରିଦେଇଥିଲି। ଆଉ ଏଟା କଲେ କ'ଣ ହବ ନା, ମୁହଁରେ ସୂର୍ଯ୍ୟ ଦେବତାଙ୍କର ଚାପୁଡ଼ାର ଦାଗ ପଳେଇଯିବ। ତାପରେ ରୁଟି ସନ୍ତୁଳା ଖାଇ ମୁଁ ବାହାରି ଯାଇଥିଲି ବୁଲିବା ପାଇଁ ମୋ ଏଇ ଦୁଇ ବନ୍ଧୁଙ୍କ ସହିତ କଳାଭୂମି। ଏ ପିଲାଟା ନୁହଁ କି ଏତେ, ମାନେ ତାକୁ କହିଲା କି 3:15ରେ ଆସିବୁ, ସେ ଆସୁଛି କେତେବେଳେ? 4ଟା ବେଳକୁ। ହଲି ହାଲି ଏଇ ଅଟୋରେ ଯାଉଛି, ସେଇ ଅଟୋରେ ଯାଉଛି, ସେଇ ଅଟୋରେ ଯାଉଛି, ଏମିତି କରିକି ଆସୁଛି। ମୋର ଲେଟ୍ ହବା ଟିକେ ଅଭ୍ୟାସ। ଆପଣ କିଛି କହିବେ? ନାଇଁ, ମୋର କହିବାର ନାହିଁ। ମୁଁ କହିଦେବି ତମର ଲାଇକ୍ ହବନି, ସବସ୍କ୍ରାଇବ୍ ହବନି। ଏତେ ସାରା ପ୍ରଶଂସା ଶୁଣିଲା ପରେ ଆମେ ସେଠି ଟିକେ ବୁଲିକି ବାଲି ପଳେଇ ଆସିଥିଲୁ। ବେଶୀ ସମୟ ସେଠି ରହିନଥିଲୁ, କାହିଁକିନା ଆମର ଶିକ୍ଷାମନ୍ତ୍ରୀ ଆସିବାର ଥିଲେ, ତ ସେଥିପାଇଁ ଆମେ ଜଲ୍ଦି ସେଠୁ ବାହାରି ଆସିଥିଲୁ। ତାପରେ ମୁଁ ଆସିଯାଇଥିଲି ମୋ ପେଟ ପୂଜା କରିବା ପାଇଁ ଆଉ ଏଠି ମୁଁ ଦୋସା ଖାଇଥିଲି। ତାପରେ ଘରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲି ଯେ ଭାଇ ଆଣିଥିଲା ମୋମୋ। ଆଉ ଷ୍ଟିମ୍ ମୋମୋ ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ଏ ଯେଉଁ ମୋମୋ ଏତେ ଟେଷ୍ଟି ଥିଲା ନମ୍ବର, ଏତେ ଏତେ ଟେଷ୍ଟି ଯେ ମୁଁ ତ ଗୋଟେ ଖାଇବି କହିକି ସବୁ ହିଁ ଖାଇଦେଲି। ଆଉ ଏତେ ଖାଇଦେଲି ଯେ ନେକ୍ସଟ ଦିନ ମୋ ଦେହ ହିଁ ଖରାପ ହେଇଗଲା। देखा आपने लापरवाही का नतीजा है।